ନମସ୍କାର, ମୁଁ ସୁବାସ। ଆଜି ଜଣେ ୟୁଟ୍ୟୁବର ହିସାବରେ ଭିଡ଼ିଓ ବନାଉନି, ଜଣେ ମଣିଷ ହିସାବରେ ଭିଡ଼ିଓ ବନାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ଭିତରେ ଟିକେ ବି ମାନବିକତା ଥିବ, ନିଶ୍ଚୟ ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କ'ଣ କରିବା ଉଚିତ। ଆପଣଙ୍କୁ ଗୋଟେ ଫଟୋ ଦେଖେଇବି ଏବଂ ଗୋଟେ ଭିଡ଼ିଓ ଦେଖେଇବି। ଆସନ୍ତୁ ଆରମ୍ଭ କରିବା। ଫଟୋଟି ପ୍ରଥମେ ଦେଖନ୍ତୁ। ଦେଖିପାରିଲେ ଫଟୋଟି ଏବଂ ଭିଡ଼ିଓଟି ମଧ୍ୟ ଦେଖିପାରିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଆମ ଭାରତର ସମ୍ବିଧାନ କେତେ ମହାନ। ପ୍ରଥମ ଫଟୋରେ ଯିଏ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ନମ୍ବି ନାରାୟଣ, ଯିଏକି ଆମ ଭାରତର ସ୍ପେସ୍ ସାଇନ୍ସକୁ ସବୁଠୁ ଆଗରେ ନେଇଯାଇଥିବା ବ୍ୟକ୍ତି। କିନ୍ତୁ ତାଙ୍କୁ 30 ବର୍ଷ ଜେଲ୍ ଦିଆଗଲା, କାରଣ ମିଛ କେସ୍ରେ ତାଙ୍କୁ ଫସାଇ ଦିଆଗଲା। ସେ ଭାରତର ଟେକ୍ନୋଲୋଜିକୁ ପାକିସ୍ତାନ ଉଗିଥିଲେ। କିନ୍ତୁ 30 ବର୍ଷ ପରେ ସତ୍ୟ ସତ୍ୟ ଜଣାପଡ଼େ। ଆମ ସମ୍ବିଧାନ ଏତେ ଶ୍ରେଷ୍ଠ ଯେ ଜଣେ ମହାନ ବୈଜ୍ଞାନିକକୁ ଲାଗିଗଲା 30 ବର୍ଷ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାରେ। ବର୍ତ୍ତମାନ ଯେଉଁ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, ସେ ହେଉଛନ୍ତି ଜଣେ IT engineer ବାଙ୍ଗାଲୋରର। ତାଙ୍କ ନାମ ହେଉଛି ଅତୁଲ। ସେ ଜଣେ 34 ବର୍ଷୀୟ ଯୁବକ। ଯେତେବେଳେ ତାଙ୍କ ସ୍ତ୍ରୀ ବାରମ୍ବାର ତାଙ୍କୁ ଟର୍ଚର କଲେ, ସେ ଯେତେବେଳେ ଡିଭୋର୍ସ ଚାହିଁଲେ, ଓଲଟି ତାଙ୍କ ସ୍ତ୍ରୀ ତାଙ୍କ ନାଁରେ କେସ୍ କରିଦେଲେ ଏବଂ ତାଙ୍କଠାରୁ କମ୍ପାନସେସନ୍ ଚାହିଁଲେ 3 କୋଟି ଟଙ୍କା ଆଉ ପୁଅ ପାଇଁ ମାସକୁ 40,000 ଟଙ୍କା। ଯେତେବେଳେ ଅତୁଲ ମନା କରିଦେଲେ ଦେବେନି ବୋଲି, ଜଜ୍ ମ୍ୟାଡ଼ାମ୍ କହିଲେ ଯେ ଏଗୁଡ଼ା ଜାଣିଛି ମିଛ କେସ୍, ମୋତେ 5 ଲକ୍ଷ ଟଙ୍କା ଦିଅ, ମୁଁ କେସ୍ ସଲ୍ଭ କରିଦେବି। ଇଏ ଯେତେବେଳେ ଜଜ୍କୁ ମନା କଲେ ପଇସା ଦେବେନି ବୋଲି, ଜଜ୍ କହିଲେ, ତାହେଲେ ତୁମେ ସାରା ଜୀବନ ଏମିତି କୋର୍ଟର ଚକ୍କର କାଟିବ। ଅତୁଲ କହିଲେ ଯେ ଏଇଥିପାଇଁ ବର୍ଷକୁ 8000 ପୁରୁଷ ମରୁଛନ୍ତି ଏବଂ ଶାଶୁ କହିଲେ ଯେ ତୁମେ କାହିଁକି ମରିନ ଏବଂ ସମସ୍ତେ ସେଠି ହସିଲେ। ଭାବନ୍ତୁ ତାହେଲେ କେତେ ବଡ଼ କଥା ହେଇଥିବ। ଜଣେ ମରିବା ପୂର୍ବରୁ ଦେଢ଼ ଘଣ୍ଟାରେ ଭିଡ଼ିଓ ବନେଇକି ମରୁଛି, 40 ପେଜ୍ର ଚିଠି ଲେଖିକି ମରୁଛି, ତାହେଲେ କେତେ ଦର୍ଦନାକ ହେଇଥିବ ତା ପାଇଁ ଏ ମୃତ୍ୟୁଟା। ସରକାର ଲାଗି ପଡ଼ିଛନ୍ତି ଯେ ଆମେ ସମ୍ବିଧାନରେ ଏ ନିୟମ ଉଠେଇଦେବା, ଆମେ ସମ୍ବିଧାନରେ ଲାଗୁ କରିବା ଯେ ହିନ୍ଦୁ ସମାଜ ଗଠନ କରିବା। ସାର୍, ହିନ୍ଦୁ ସମାଜ ଗଠନ କରିବା ଆଗରୁ ସମ୍ବିଧାନ ଭିତରେ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ମାନବବାଦ ଆଣନ୍ତୁ। ନହେଲେ କିଛି ଫାଇଦା ନାହିଁ ହିନ୍ଦୁ ସମାଜ କରିକି। ହିନ୍ଦୁ ମାନେ ହେଉଛି ସେଇଆ, ମାନବିକତା ଦରକାର ହିନ୍ଦୁ ଭିତରେ। ଖାଲି ହିନ୍ଦୁ କହିଦେଲେ ହେବନି। ଜଣେ ବ୍ୟକ୍ତି ମରିବା ପୂର୍ବରୁ ଏତେ କିଛି କରି ମରୁଛି। ମରିବା ପୂର୍ବରୁ ସେ କହୁଛି ଯେ ମୁଁ ଅସ୍ଥି କୋର୍ଟ ଆଗରେ ଥିବା ଗଟରେ ବାହିଦେବ। ତାହେଲେ ତା ଭିତରେ କେତେ ଦୁଃଖ ଥିବ ଭାବନ୍ତୁ। ଭିଡ଼ିଓଟି ସମସ୍ତଙ୍କୁ ଆପଣମାନେ ସେୟାର କରନ୍ତୁ ଯେ କ'ଣ ଏଭଳିଆ ନିୟମ ଲାଗୁ ହେବା ଦରକାର ଯେ ସ୍ତ୍ରୀ ଲୋକଙ୍କ ପାଇଁ ଯେଉଁ ସମ୍ବିଧାନ ଅଛି, ପୁରୁଷମାନଙ୍କ ପାଇଁ ବି ସେଇ ସମ୍ବିଧାନ ହେବା ଦରକାର। ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କ'ଣ କରିବା ଉଚିତ ଏବଂ ସମସ୍ତଙ୍କ ପାଖକୁ ଭିଡ଼ିଓଟି ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।